जाऊचे देख हेबे ड्राइवर चलो एटा आम नुआ नुआ जगह जंगल जगह देखिपारे के हाड़ हाड़ पत्र अच्छे सब काजू गच देखिपारे जे देखी न बोले आस गुणांगाली पकड़ी पाए PMG रोड टाँगी बसा बाल रोकने के लिए इधर एक लड़का ने भाग गया साला।
देखो भाई हालत खराब हो गया, पसीना पूरा निकल गया। अभी नहाने के लिए आ गया इधर। कौन नहाएगा इधर आएगा तो गोगोने पानी नहाएगा। ଏବେ ଆସୁଛନ୍ତି ଗାଧୋଇବା ପାଇଁ, ଟିକେ ଦେଖ ଅଛନ୍ତି ସିଆଡ଼େ ଉପରକୁ। ଏଇନେ ଏବେ ସବୁନେ ଆଣିବାକୁ ଆସିଥିଲି, ଆହୁରି ଗାଧୋଇବାକୁ ଆସୁଛନ୍ତି, ଦେଖିଯିବା। ବହୁତ ଗରମ ଅଛି ବାଲିଟା। ଆଉ ଏ ଦି ଜଣ ଜୋର କରିକି ଚିତଲ ସାବୁନ ଆଣିଛନ୍ତି ଦୋକାନରୁ। ଛୋଟ ଛୋଟ ଜାଗା ମାନେ ଦେଖନ୍ତୁ ଜୋର କରି ଗାଧୋଇବେ। ଓଏ ମାଷ୍ଟର ଆସେ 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 ଗାଧୋଇବେ ନାଇଁ କି? ये सुंदर लोग कैसे हालत पूरा कामी कामी हो गया। देखो भाई तुम करछंती ओरी संध्या भितरे यूट्यूब रे देखो। एडा हচ্ছে আমার নয়া গাটা। ସେମାନେ ହାର ବି ଜଣ ସିଆଡେ ଯାଇଛନ୍ତି ଆଉ ବହୁତ ଦୂରକୁ। ଏ ଗାଣ୍ଡୁ ଯାକ ଆସ ରେ ଜଲ୍ଦି ଗାଧେଇବା। ଆଉ ଆପଣମାନେ ଦେଖିପାରୁଥିବେ ଗାଡ଼ି ଯାକ କେମିତି ଦୁସୁଛି। ଆରେ ଆସ ରେ ସାବୁନ ଗାଧେଇବା ନାଇଁ କି? ଏଇଟା ଗୋଟେ ସାବୁନ ଖଣ୍ଡ। ଏ ଆସ ଆସ ଏ ଆସ ରେ ଆଡ଼େ ବକଡ଼ା ଯାକ। ଏଇନେ ଦୁଇ ଜଣ ଯାଇ ଯାଇ ପଳେଇ ଆସୁଛନ୍ତି, ଦେଖ ଦେଖ ଏଠି। ଏମାନଙ୍କୁ କରୁ ଗ୍ୟାପ। ଏକ ପଥରକୁ ଦେଖୁଛନ୍ତି ଆମ୍ବ ଭଳିଆ ଦିଶୁଛି ବୋଲି କହିଲେ। ହଁ ଏ ସିଆଡ଼େ ପୁଣି ଗୋଟେ ଅଛି, ଆଉ ସିଆଡ଼େ ଗାଧୋଇବାରେ ବ୍ୟସ୍ତ ଅଛ ଦେଖିବ ନାଇଁ। କାଲା ଡ୍ରାଇଭର କାଲା ଡ୍ରାଇଭର ଗାଧୋଇବା ତ ସରିଲା। ଯାଉଛୁ। ଏମାନେ ହେଉଛନ୍ତି ସମସ୍ତେ ଲେବର।